ଦୀପାକୁ ସାଙ୍ଗରେ ନେଇକି ଆଜି ଆମେ କୁଆଡ଼େ ଯାଉଛୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ହଁ ସାଙ୍ଗମାନେ, ଦୀପାକୁ ନେଇକି ଆମେ ଯାଇଥିଲୁ ଆମ ଭଦ୍ରକର ଗୋଟିଏ ଆଶ୍ରମକୁ। ଆଉ ସେଇ ଆଶ୍ରମରେ ଗୋଟିଏ ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ଅଛି। ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ସେଠି ସବୁ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଆଉ ମୁଁ ଏଠାକୁ ଝିଅ ବେଳରୁ ହିଁ ଆସୁଥିଲି, ଆଉ ବାହାଘର ପରେ ବହୁତ ଥର ବି ଆସିଲିଣି। ଆଉ ଆଜି ଏଠାକୁ ଆସିବାର କାରଣ ହେଉଛି, ମୋ ବାପା ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ଏଠି ଜଗନ୍ନାଥ ମନ୍ଦିରରେ ପ୍ରାୟ 300ରୁ 400 ଲୋକଙ୍କ ପାଇଁ ପଖାଳ ଖାଇବାର ଆୟୋଜନ କରନ୍ତି। ଆଉ ଆଜି ହେଉଛି ସେଇ ଦିନ। ଆପଣମାନେ ଭାବୁଥିବେ, ଏବେ ତ ଜ୍ୟେଷ୍ଠ ମାସ ଚାଲିଛି। ହଁ ସାଙ୍ଗମାନେ, ଏଇ ପଖାଳ ଖାଇବା ଭୋଜିଟି ବୈଶାଖ ମାସ ଲାଷ୍ଟରେ ହିଁ ହୋଇଥିଲା। ହେଲେ ମୁଁ ବ୍ୟସ୍ତ ଭିତରେ ଭିଡ଼ିଓଟି ସେତେବେଳେ ଅପଲୋଡ଼ କରିପାରିନଥିଲି। ଏବେ ଚାଲନ୍ତୁ ଦେଖିବା ସମସ୍ତଙ୍କ ପାଇଁ ରୋଷେଇ କୋଉଠି ହେଉଛି। ସାଙ୍ଗମାନେ, ଆମେମାନେ ଯାଇ ଦେଖିଲା ବେଳକୁ ମୋ ବାପା, ମା ଆଉ ଯେତିକି ଆମ ଘର ପାଖରୁ ସବୁ ଆସିଥିଲେ, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଉ ଯାଉ ଯାଉ ସ୍ୱାମୀ ବି ଲାଗି ପଡ଼ିଥିଲେ କାମରେ। ଆଉ ମୁଁ ଭାବିଲି, ମୁଁ ଏକା କାହିଁ ଖାଲିଟାରେ ବସିବି, ମୁଁ ବି ଗୋଟେ କିଛି କାମ କରିବି। ସେଥିପାଇଁ ଆଳୁ ଛଡ଼େଇବାରେ ମୁଁ ବସି ଯାଇଥିଲି। ତାପରେ ସ୍ୱାମୀ ଆଉ ମୋର ଜଣେ ଭାଇ ଆସି ମୋତେ ଆଳୁ ଛଡ଼େଇବାରେ ସାହାଯ୍ୟ କରିଥିଲେ। ଆଉ ସେଇ ଭିତରେ ମୋ ମାଉସୀ ଆଉ ଆମ ଧନ ଆସି ପହଞ୍ଚି ଯାଇଥିଲେ, ଆଉ ଆମ ରାନୀ ବି ଆସି ପହଞ୍ଚି ଯାଇଥିଲା। ତାପରେ ଆମେ ସମସ୍ତେ ବସିକି ଏଠି ଟିକେ ଗପସପ ହେଉଥିଲୁ। ଆଉ ସେଇ ଭିତରେ ରୋଷେଇ ସବୁ କମ୍ପ୍ଲିଟ୍ ହୋଇଯାଇଥିଲା। ଆଇଟମରେ ହୋଇଥିଲା ଆଳୁ ଚୋଖା, ଭେଣ୍ଡି ଆଳୁ ପୋଟଳ ଭଜା, ଶାଗ ଆଉ ଲୁଣି ଆଚାର, ଆଉ ତା ସାଙ୍ଗକୁ ଛୁଙ୍କ ପଖାଳ। ତାପରେ ଖାଇବା ପିଇବା ଟାଇମ୍ ବି ହୋଇଯାଇଥିଲା। ଆଉ ଏମାନେ ସବୁ ଦେବା ନେବା ପାଇଁ ବସି ଯାଇଥିଲେ। ଆଉ ଆମେ ଲୋଭ ସମ୍ଭାଳି ନ ପାରି ଆଗ ଖାଇ ଦେଇଥିଲୁ। ସତରେ ଭାବିଲେ ନା କ'ଣ ସାଙ୍ଗମାନେ? ନାଇଁ ମ, ଆମେ ଆଗେ ଖାଇସାରିଲା ପରେ ଦେବା ନେବା କରିବୁ, ସେମାନେ ଖାଇବେ। କାରଣ ଲୋକ ବହୁତ ଆସିଯିବେ ନା, ଆମେ ଆଉ ସବୁ ଖାଇପାରିବୁ ନାହିଁ। ସେଥିପାଇଁ ଆମେ ଆଗ ଖାଇ ଦେଇଥିଲୁ। ଆଉ ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ସେଠିକି ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆମର ଏମଏଲଏ ଚନ୍ଦୁ ନନା। ତାପରେ ମା ସେମାନଙ୍କ ପାଇଁ ଖାଇବା ବଢ଼ାବଢ଼ି କରିଦେଇଥିଲା। ସେମାନେ ଖାଇସାରିଲା ପରେ, ସବୁ କାମ ସରିଲା ପରେ ଆମେ ଫେରିଥିଲୁ ଘରକୁ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।